ଆଜି ପାନୀୟ ଜଳ ନେଇକି ବିଧାନସଭାରେ ଆଲୋଚନା ହୋଇଛି ଏବଂ ଆମେ 2024 ଶେଷ ସୁଦ୍ଧା ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳର ସମସ୍ତ ଘରେ ସମସ୍ତଙ୍କ ଘରେ ଘରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ, ଯାହାଫଳରେ କି ଆମେ ସବୁ ଜାଗାରେ ସବୁ ଗାଁରେ ସବୁ ଲୋକଙ୍କ ଘରେ ଘରେ ଗୋଟେ ଗୋଟେ କଳ ପିଇବା ପାଣି କଳ ଯୋଗାଇ ଦେବୁ ଏବଂ ସେମାନେ ଯଦି ଚାହିଁବେ ସେମାନେ ତାଙ୍କ ରୋଷେଇ ଘରକୁ ବାଥରୁମ୍କୁ ବି ମଧ୍ୟ ପିଇବା ପାଣିର ଟ୍ୟାପ୍ କନେକ୍ସନ୍ ନେଇପାରିବେ ଏବଂ ଆମେ ଯେଉଁଠି ପିଇବା ପାଣିର କ୍ୱାଲିଟି ଗ୍ରାଉଣ୍ଡ ୱାଟର କ୍ୱାଲିଟି ଭଲ ନାହିଁ ଗ୍ରାଉଣ୍ଡ ୱାଟର କ୍ୱାଲିଟି ସେଠି ଆମେ ସର୍ଫେସ୍ ୱାଟର ଯେମିତି ନଈରୁ ପାଣି ନେଇକି ତାକୁ ଟ୍ରିଟମେଣ୍ଟ କରିକି ସେ ଜାଗାରେ ଆମେ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ଆମର ସାରା ରାଜ୍ୟରେ ପ୍ରାୟ 110 ପ୍ରକଳ୍ପ ବର୍ତ୍ତମାନ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ଚାଲିଛି ଏବଂ ତା ସହିତ ବି ଆମର 9 ଜାଗାରେ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ କାମ ଶେଷ ହେଲାଣି। ତା ବ୍ୟତୀତ ବି ଆମେ ଯେଉଁ ଯେଉଁ ଜାଗାରେ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟର ଆବଶ୍ୟକତା ନାହିଁ ସେ ଜାଗାରେ ଆମେ ସିଙ୍ଗିଲ୍ ପ୍ରୋଜେକ୍ଟ ସେ ପଞ୍ଚାୟତ ପାଇଁ ଗୋଟିଏ ପ୍ରୋଜେକ୍ଟ କରିକି ମଧ୍ୟ ଆମେ ପିଇବା ପାଣି ଯୋଗାଇ ଦେବା ପାଇଁ ଯାଉଛୁ। ତେଣୁକରି ସିଙ୍ଗିଲ୍ ପ୍ରୋଜେକ୍ଟ ପଞ୍ଚାୟତ ୱାଇଜ୍ ପ୍ରୋଜେକ୍ଟ ଗୋଟେ ଗୋଟେ ଯେଉଁଠି ଗ୍ରାଉଣ୍ଡ ୱାଟର କ୍ୱାଲିଟି ବହୁତ ଭଲ ଅଛି ସେ ଜାଗାରେ ସିଙ୍ଗିଲ୍ ପ୍ରୋଜେକ୍ଟ ଏବଂ ଯେଉଁଠି ଗ୍ରାଉଣ୍ଡ ୱାଟର କ୍ୱାଲିଟି ଭଲ ନାହିଁ ସେ ଜାଗାରେ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ଏବଂ ଯେଉଁ ଯେଉଁ ଜାଗାରେ ଇଲେକ୍ଟ୍ରିସିଟି ନାହିଁ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳରେ ସେଠି ମଧ୍ୟ ସୋଲାର ପ୍ରୋଜେକ୍ଟ ଆମେ ସୋଲାର ପାଇପ୍ ୱାଟର ପ୍ରୋଜେକ୍ଟ ଆମେ କରିକି ସମସ୍ତଙ୍କ ଘରେ ଘରେ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ।